ଜାଣିଲ ଭାଇ ଏ ଟୋକାଟା ପାଇଁ ମୁଁ ଭାରି ଚିନ୍ତାରେ ଅଛି। ଏବେ ମାଟ୍ରିକ ପାସ୍ କଲା, ମାଟ୍ରିକରେ କଣ ମାର୍କ ରଖିଛି, ସବୁବେଳେ ବୁଲାବୁଲି କଲା, ପାଠ କେତେବେଳେ ପଢିବ? ସେଇ କଥା ଭାବୁଛି ତାକୁ ଆର୍ଟ୍ସ ପଢେଇବି କି ସାଇନ୍ସ ପଢେଇବି କି ଭୁବନେଶ୍ୱର ରଖି ଗୋଟେ କଣ କରିବି। ତାକୁ ମୁଁ ଭାଇ ସେଇ କଥା ଚିନ୍ତାରେ ଅଛି ଭାଇ। ତାକୁ ଜମା ଘରୁ ଛାଡ ନାହିଁ। ଆଜିକାଲି ବେଳ କଳା ଭଲ ନାହିଁ ହେଲା, ତାକୁ ଘରୁ ଜମା ଛାଡ ନାହିଁ। ଆପଣ ତାକୁ ITI କରି ଦେଉନାହାନ୍ତି। ମାଟ୍ରିକ ପାସ୍ କଲା, ITI କଲା, ଆମେ ପୁଣି ITI କରିକି ଆଜି 2 ପଇସା ରୋଜଗାର କରୁଛୁ ନା ନାହିଁ? କାହିଁ ଇଆଡ଼େ ସାଡ଼େ ମୁଣ୍ଡ ପୁରୁଛୁ? ତା ଛଡ଼ା ଆପଣ ଜାଣିଛନ୍ତି ଆଜିକା ଡେଟ୍ରେ ଯେଉଁ ଚାକିରି ଅବସ୍ଥା। ତାକୁ ଜମା ଘରେ ରଖନି, ତାକୁ ପୁରା ଏ ଛୋଟ ମୋଟ କଲେଜରେ ବରଞ୍ଚ +2 ସାଇନ୍ସଟା ତାକୁ ପଢ଼ା, ତାପରେ ତାକୁ କଟକ ଭୁବନେଶ୍ୱର ବରଞ୍ଚ ଭଲ ଇଏ ଦେଖିକି କୋଚିଂ ଦିଅ। ସିଏ ତ କହୁଥିଲା ତାର ସଫ୍ଟୱେୟାର ଇଞ୍ଜିନିୟରିଂ ହବାର ଇଚ୍ଛା ଅଛି। ତମେ ଗୋଟେ କାମ କର, ତାକୁ ସଫ୍ଟୱେୟାର ଲାଇନରେ ଛାଡ଼। ତା ଲକ୍ଷ୍ୟଟା ବା ସେଇଆ। ନାଇଁ ଦାଦା, टीचर प्रोफेशन बेस्ट प्रोफेशन। टीचिंग लाइन पठाओ। तुम तो जान बुढ़ा बुढ़ी तुम दिन अच्छ, तुम बुढ़ा काले तुमको देखा किए कर। टीचिंग लाइन बेस्ट लाइफ। से स्कूल स्कूल जीव तुमको देखा कर सब बढ़िया टीचिंग प्रोफेशन। टीचिंग लाइन तो छाड़। ITI कराओ, ताको डिप्लोमा पढ़ाओ, ITI कराओ, ITI कराओ, डिप्लोमा पढ़ाओ, ITI कराओ, डिप्लोमा पढ़ाओ, ITI कराओ, डिप्लोमा पढ़ाओ, ITI कराओ, डिप्लोमा पढ़ाओ। ମୁଁ ଯାହା ଚାହିଁବି ସେ ହିଁ ହବ। ତୁ +2 ସାଇନ୍ସ ପଢିବୁ, ବେଡିଂ ପତ୍ର ବାନ୍ଧେ ଭୁବନେଶ୍ୱର ଚାଲେ। ଆରେ ସେ ଭାଇ କଣ କହିବ, ମା କଣ କହିବ, ତାଙ୍କ ବୁଦ୍ଧିରେ କଣ, ମୋର କଣ ଏଠି କିଛି ମୂଲ୍ୟ ନାହିଁ? ଆରେ ସେ ମିଶ୍ର ବାବୁଙ୍କ ପୁଅ ସାଇନ୍ସ ପଢିଲା, ମହାନ୍ତି ବାବୁଙ୍କ ପୁଅ ସାଇନ୍ସ ପଢିଲା। ଆରେ ତୁ କଣ କହୁଛୁ ସଂସ୍କୃତ ଟୋଲରେ ଯାଇକି ପଢିବୁ, ପଣ୍ଡିତ ହବୁ? ତୋର ମାର୍କ କମି ଯାଇଛି, +2ରେ ତୁ ଚାହିଁଲେ ତୋର ମାର୍କ ବଢି ପାରିବ, ଚେଷ୍ଟା କଲେ କିଛି ହେଇପାରିବ। ଆରେ ତମେ କେହି କିଛି ଇଏ କରୁନ। ଆରେ ଘରେ କଣ ମୋର କିଛି ଗୋଟେ ମୂଲ୍ୟ ନାହିଁ? ହଁ, ମୁଁ ଖାଲି ବାପା। ଠିକ ଅଛି, ତମ କଥା ଚିନ୍ତା କରିବା ହଉଛି ମୋର ଭୁଲ, ତମ ପାଇଁ ସବୁ କଥା ଭାବିବା ହଉଛି ମୋର ଭୁଲ। ଆଜି ପର୍ଯ୍ୟନ୍ତ ମୋ ଦୁଃଖ କଥା କେହି ଶୁଣିବାକୁ ରାଜି ନାହାନ୍ତି, କେହି ଚିନ୍ତା କରୁନାହାନ୍ତି। ମୁଁ କେବଳ ସମସ୍ତଙ୍କ ଦୁଃଖ କଥା ଚିନ୍ତା କରିବାକୁ ଅଛି। ବାପା, ଆପଣ ଜାଣିଛନ୍ତି ମଣିଷ ତା ଜୀବନରେ ଦୁଃଖ କାହିଁକି ପାଏ? ଯେତେବେଳେ ଆବଶ୍ୟକତା ସେ ବେଶୀ ଭାବେ, ନିଜ ପାରିଲା ପଣିଆ ଠାରୁ ବେଶୀ ଚିନ୍ତା କରେ। ଯେତେବେଳେ ମୋ ମାଟ୍ରିକ ପରୀକ୍ଷା ପରେ ମୁଁ କହିଲି ଯେ ବାପା ମୁଁ +2ରେ ଆର୍ଟ୍ସ ପଢିବି, ମତେ ଓଡ଼ିଆ ଅନର୍ସ ନେବାର ଅଛି, ମୁଁ ଓଡ଼ିଆରେ ଲେକ୍ଚର ହେବି, ପିଲାମାନଙ୍କୁ ଓଡ଼ିଆ ପଢ଼େଇବି, ମତେ ଲିଟରେଚର ପ୍ରତି ମୋର ୱିକନେସ୍। ଅନ୍ୟମାନଙ୍କ କଥାରେ ପଡ଼ି ତ ମୋତେ ସାଇନ୍ସ ପଢ଼େଇଲୁ। ଯେତେବେଳେ 3rd ଡିଭିଜନ ପାଇଲି, ଦୋଷ ତକ ମୋ ମୁଣ୍ଡରେ ନଦୀଦେଲ, ଦୁଃଖ ତକ ତମେ ପାଇଲ। ସାରା ଜୀବନ ମତେ କହି ବୁଲୁଛ ଯେ ମୁଁ ମନୋଯୋଗ ଦେଲିନି ବୋଲି ମୋର +2ରେ ରେଜଲ୍ଟ କମିଗଲା। ମୋର ତ ଇଚ୍ଛା ହିଁ ନଥିଲା +2 ସାଇନ୍ସ ପଢିବା ପାଇଁ, ମୁଁ ବାଧ୍ୟ କରିଥିଲି ମୁଁ ସାଇନ୍ସ ପଢିବି ବୋଲି। ବାପା, ସମସ୍ୟା ତମ ପାଖରେ ନାହିଁ, ସମସ୍ୟା ଆମ ସମାଜରେ ଅଛି। ଆଜି ସବୁ ଘରେ ପରିସ୍ଥିତି ଏଇଆ। ଆମ ପିଲାମାନଙ୍କ ମନ କଥା ବୁଝିବା ପାଇଁ କାହା ମନରେ ଇଚ୍ଛା ନାହିଁ। କମ୍ପିଟିସନ ଆମ ଭିତରେ ହଉନି, କମ୍ପିଟିସନ ବାପା ମାଙ୍କ ଭିତରେ ହଉଛି। ତା ପୁଅ ଏଇଆ କଲା, ତୁ ଏଇଆ କରିବାକୁ ବାଧ୍ୟ। ତା ପୁଅ ଏଇଆ କଲା, ତୁ ଏଇଆ କରିବାକୁ ବାଧ୍ୟ। ରାଉତ ବାବୁଙ୍କ ପୁଅ ଦିଲ୍ଲୀରେ ପଢିଲା, ତୁ ଦିଲ୍ଲୀରେ ପଢିବାକୁ ବାଧ୍ୟ। ବାପା, ତମେ ପ୍ୟାରେଣ୍ଟସ ମାନେ ନିଜ ଭିତରେ କମ୍ପିଟିସନ କରୁଛ ଆମମାନଙ୍କ ପାଇଁ। ଆମେ କେବେ ତମ ଭିତରେ କମ୍ପିଟିସନ ତିଆରି କରିଛୁ? ଆମେ ତମକୁ କେତେଥର କହିଛୁ ବାପା ମୋ ସାଙ୍ଗର ବାପା IAS ଅଫିସର, ତମେ କାହିଁ IAS ପାଇଲନି? ଆମେ କେତେଥର କହିଛୁ ମୋ ସାଙ୍ଗର ବାପା ଦିଲ୍ଲୀରେ ଚାକିରି କରିଛନ୍ତି, ତମେ କାହିଁ ଦିଲ୍ଲୀରେ ଚାକିରି କଲନି? ସିଏ ମାସକୁ 2 ଲକ୍ଷ ଦରମା ପାଉଛି, ତମେ କାହିଁ 50,000 ପାଉଛ? ତାଙ୍କ ପୁଅ ଭଲ କମ୍ପାନୀର ବ୍ୟାଗ୍ ନେଇ ସ୍କୁଲ ଯାଉଛି, ତମେ କାହିଁ କମ ଦାମିକିଆ ବ୍ୟାଗ୍ ଦେଇଛ? ଯଦି ଆମେ ଏ କଥା କହିନୁ ତାହେଲେ ଆମେ ତମ ପରିସ୍ଥିତି ବୁଝିଛୁ ବାପା। ଗୋଟେ ଭଲ ଖେଳୁଥିବା ପିଲାକୁ ଯଦି ଭଲ ଗୀତ ଗାଇବାକୁ କୁହାଯିବ, ତାହେଲେ ନା ସେ ଭଲ ଖେଳିପାରିବ ନା ଭଲ ଗୀତ ଗାଇପାରିବ। ଭଗବାନ ତାକୁ ଖେଳିବାର ଟ୍ୟାଲେଣ୍ଟ ଦେଇକି ଜନ୍ମ କରିଛନ୍ତି, ତମେ ମାନେ ତାକୁ ବାଧ୍ୟ କରି ଗୀତ ବୋଲଉଛ। ମୁଁ ଭାଇ ହିସାବରେ ଏକଥା କହିଲି, ଲକ୍ଷ ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିବ, ବାପା ତମେ, ମୋର କିଛି କହିବାକୁ ଇଚ୍ଛା ନାହିଁ। ମୁଁ ଯାହା ଭୋଗୁଛି ମୁଁ ସେଇଆ ଜାଣିଛି। ମୁଁ ଏତିକି ଜାଣି ଯଦି ମୁଁ ଓଡ଼ିଆ ଅନର୍ସ ନେଇ ପାଠ ପଢିଥାନ୍ତି, କୋଉଠି ବଡ କଲେଜରେ ଚାକିରି ନ କଲେ ନାହିଁ, ଛୋଟ କୋଚିଂ ସେଣ୍ଟରରେ ମାଷ୍ଟରଟେ ହିଁ ପାରିଥାନ୍ତି। କିନ୍ତୁ ଆଜି ସାଇନ୍ସରେ 3rd ଡିଭିଜନ ପାଇକି ମୁଁ ବେକାରୀ। ତମ ଇଚ୍ଛା, ତମ ନିଷ୍ପତ୍ତି। ଆଜି ପର୍ଯ୍ୟନ୍ତ ତମ ହାତ ଟେକାରେ ଚଳି ଯାଉଛୁ।
ଆମର କ'ଣ କହିବାର ଅଧିକାର ହେଲାଣି ନା କହିବୁ? ପରିବାର ଭଲ ପାଇବାର ଇନ୍ଧନରେ ସମନ୍ୱୟର ରେଳ ଧାରଣା ଉପରେ ଗଡ଼ୁଥିବା ଛୋଟିଆ ରେଳଗାଡ଼ିଟେ। ଏଠି ପରଲୋକଙ୍କ ଅପେକ୍ଷା ଘର ଲୋକଙ୍କର ଆଦର କମିଗଲେ ସମ୍ପର୍କର ରେଳଗାଡ଼ିଟା ଆଗକୁ ଗଡ଼ିବନି।